ବୋତଲ ସଫା କରିବା ତରିକା ଆସନ୍ତୁ ଶିଖିବେ। ପ୍ରଥମେ ବୋତଲଟା ନେବେ, ତାରେ ବାଲି ସର୍ଫ ପକାଇ ଟିକେ ହଲେଇ ଦେବେ, ତା ପାଣି ଟିକେ ପକାଇବେ। ତାପରେ ଭଲସେ ହଲେଇ ଦେଇକି ତାକୁ କିଛି ସମୟ ପାଇଁ ଏମିତି ହଲେଇ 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 କିଛି ସମୟ ପାଇଁ ହଲାନ୍ତୁ। କିଛି ସମୟ ପାଇଁ ହଲେଇ ସାରିଲା ପରେ ବୋତଲକୁ ଠିକ୍ ସେ ମେଲ୍ଟ ଟିକେ ହେବ। ତାପରେ ଆରାମସେ ଥୋଇଦେବେ। କିଛି ସମୟ ପରେ ଆଣିବେ କିଛି କପଡ଼ାଟା ଦେବେ। କପଡ଼ା ପରେ ସର୍ଫ କିମ୍ବା ବାଲି ଆଣିକି ବାଲ୍ଟିରେ ଆଣିକି ଫେଣ କରିକି ବତୁରେଇବେ। ବତୁରେଇଲା ପରେ ଠିକ୍ସେ ମାଜିବେ। ମାଜିଲା ମାଜନ୍ତୁ, କିଛି ସମୟ ମାଜନ୍ତୁ। ମାଜି ମାଜି ସେ ଆସ୍ତେ ଆସ୍ତେ ଫେଣ ହେଇକି ଛାଡ଼ିବ। ଦେଖନ୍ତୁ, ଆରାମସେ ଏଇ ଟାଇପ୍ର ଆପଣ ମାଜନ୍ତୁ ଭଲସେ। ଦେଖନ୍ତୁ, ଯେତେ ଭଲସେ ରଗୁଡ଼ି ମାଜିବେ, ଯେତେ ଭଲସେ ଏମିତି ମାଜିଲା ପରେ ମାନେ ଅଳିଆ ନହେଲେ କିଛି ନାହିଁ, ବ୍ୟାଗ୍, କପଡ଼ା, ଯାହା ବି ହଉ କିଛି ଥାଉ, ଏମିତି ମାଜିବେ। ମାଜନ୍ତୁ, ଏମିତି ମାଜିବେ ସବୁ କିଛି ସମୟ। ତାପରେ ଫେଣଟାକୁ ଢାଳି ଦିଅନ୍ତୁ। ଢାଳି ଦେଲା ପରେ ଦେଖନ୍ତୁ, କିଛି ସମୟ ପରେ ଦେଖନ୍ତୁ, ସଫା ପୁରା କାଚ କ୍ଲିନ୍। ସବୁତକ ବାଲ୍ଟି ବତୁରେଇ ଦିଅନ୍ତୁ। ବତୁରେଇ ଦେଲା ପରେ ନା ଯେଉଁ ଉପର ଅଂଶ ଯେଉଁ ମଳିଟା ବସିଛି, ସେଇଟା ବତୁରି ଯିବ। ଦେଖନ୍ତୁ, ପିଲାଟା ବହୁତ ଖୁସିରେ ଆସିକି ଠିପି ଖେଳେ। ଏତେ ଭଲ ସଫା ହେଲା ଯେ ଖୁସିରେ ଠିପିରେ ଖେଳୁଛି, ଦେଖନ୍ତୁ। ତାପରେ ଏମିତି ଗୋଟେ ଗୋଟେ ଭଲସେ ଧୋଇବେ। ଧୋଇଲା ପରେ ସଫା କରନ୍ତୁ। ଆପଣମାନେ ଅନେକ ବୋତଲ ଦେଖିଲେ, ବୋତଲ ସଫା କରି ପାଣି ପିଇବାକୁ ଭଲ ଲାଗେ। ବୋତଲ ଯଦି ସଫା ନଥିବ, କେମିତି ପିଇବେ? ଅପରିଷ୍କାର ଲାଗିବ ନା? ସେଇ ଟାଇପ୍ର କିଛି ବନ ଆଉ ଗରମ ପାଣି, ସର୍ଫ ମାନେ ସାବୁନ, ଚିରାଗ, ଯାହା ବି ଅଛି, ବୋତଲଟାକୁ ଭଲସେ ଧୋଇଲେ ପାଣି ପିଇବା ପାଇଁ ଭଲ ଲାଗେ। ଆଜିକାଲି ପିଲା କ'ଣ, କିଏ ଧୋଉଛି, କ'ଣ କରୁଛି, କଷ୍ଟରେ ଇଏ କରନ୍ତି, ଏ ଦିଏ ପାଣି ପିଇଦିଅ। ନା ନା, ଏମିତି ପିଇଲେ ବହୁତ ଜୀବାଣୁ ଥାନ୍ତି, ଆପଣ ଜାଣିନାହାନ୍ତି। ଦେଖିଥିବେ, ବୋତଲରେ ବହୁତ ପ୍ରକାର ଇଏ ବସିଥାଏ, ଶିଉଳି, କଳା ନେଳି ପଡ଼ି ପାଣି, ଗୋଟେ ଗୋଟେ ପାଣି ଆଇରନ୍ ପାଇପ୍ ଥାଏ, ସିଏ ବି ହଳଦିଆ ପଡ଼ିଯାଏ। ତାପରେ ବେଶୀ ମାତ୍ରାରେ ଯେଉଁ ଜୋକ ବୋକ ବି ହୋଇଥାନ୍ତି, କିଛି ଦେଖାଯାଏ ନାହିଁ, ସେଥିପାଇଁ ପାଣି ପିଇ ଦିଅନ୍ତି। ତ ଅନେକ ପ୍ରକାର ରୋଗ ହୋଇଥାଏ। ତାପରେ ଯାଆନ୍ତି ମେଡ଼ିକାଲ, ଯାଆନ୍ତି, ବହୁତ ବାର ପରୀକ୍ଷା, ପଇସା ଖର୍ଚ୍ଚ କରନ୍ତି, କିନ୍ତୁ ଜାଣିଥାନ୍ତି ରୋଗଟା ହେଉଛି କେଉଁଠୁ। ବୋତଲ ଭିତରେ ଏତେ ପରିଷ୍କାର ହୋଇଥାଏ ଯେ ଶିଉଳି ଲାଗି ଜୀବାଣୁ ଭର୍ତ୍ତି ହେଇଯାଆନ୍ତି, କେହି ଦେଖନ୍ତି ନାହିଁ। ଛୋଟ ମୋଟ ଜିନିଷ, ଛୋଟ ମୋଟ ଜିନିଷ ବଡ଼ ହୁଏ। ଏଇଥିପାଇଁ କହୁଛି, ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ବୋତଲକୁ ଭଲସେ ପରିଷ୍କାର କରନ୍ତୁ। ପରିଷ୍କାର କଲେ ଦ୍ୱାରା ପାଣି ପିଇବା ଭଲ ଲାଗେ। ଯେଉଁ ଆପଣ ଆସିଥିବେ ଯଦି ଘରକୁ ବନ୍ଧୁବାନ୍ଧବ, ଏ ବୋତଲ ପାଣି, ପରିଷ୍କାର ପାଣି ଦିଅନ୍ତୁ, ସେ ବହୁତ ଖୁସି ହେବେ। ଏଥିପାଇଁ ବୋତଲଟା ଆରାମ ବଢ଼ିଆ ମଧ୍ୟ ସଫା ରଖନ୍ତୁ। ସବୁ ଜିନିଷ ସଫା ରଖିଲେ ଆଉ ରୋଗ ହେବ ନାହିଁ, ଦେହଟା ବି ସୁସ୍ଥ ରହିବ। ହଁ, ଆଜିକାଲି ପିଲା ତ କିଏ କରୁଛି? ନା ନା, ଆପଣମାନେ ସେମିତି ଭୁଲ ବି କରନ୍ତୁ ନାହିଁ। ସବୁ ଜିନିଷ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ରଖିଲେ ଆପଣମାନେ ସୁସ୍ଥ ଓ ସବଳ ରହିବେ, ଆପଣ ପିଲାମାନେ ବି ଆହୁରି ଖୁସିରେ ରହିବେ। ସେଥିପାଇଁ ସବୁ ଜିନିଷରେ ରଖନ୍ତୁ, ପିଲାମାନଙ୍କୁ ଶିଖନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ପ୍ଲିଜ୍ ସବସ୍କ୍ରାଇବ୍ ଆଉ କମେଣ୍ଟ କରି ଜଣାନ୍ତୁ। ଇଏ ସାପ ଏଇଭଳିଆ ଆଉ ଗଲା ଅନେକ ସାପ ଭିଡ଼ିଓ ସାପ ବନେଇକି ଦେଇପାରିବି। ଦେଖନ୍ତୁ, ସଫା କଲା ପରେ ସେ ଇଏ ଖେଳିଲେ, ସର ପରେ ପାଣିକୁ ଛାଡ଼ିଲେ, ସେ ଗୋଟେ ସାପ ଟାଇପ୍ର ହେଇଗଲା। ବାह, କେତେ ସୁନ୍ଦର! ବା ବା ବା! ଏଇଥିପାଇଁ ପିଲାଟି ବହୁତ ଖୁସି ହେଇକି ଦେଖୁଛି। ବାह, ଦେଖନ୍ତୁ, ଏଇ ଆରେ ସରଫ ତମର ବାପା ମା ସବୁ ନାହାନ୍ତି? ପଳାଉଛନ୍ତି। ଦେଖନ୍ତୁ, ପିଲାମାନେ ଆଁ? ବହୁତ ଖୁସି ହେଉଛନ୍ତି। ତାଙ୍କର ବାପା ମା ନାହାନ୍ତି? ସମସ୍ତେ ଦେଖୁଛନ୍ତି। ବାह, ସେ ପିଲାଟା କରିବା ପାଇଁ ଦୌଡ଼ୁଛି। ଏଇ ଦେଖନ୍ତୁ। କଣ କରୁଛୁ? ବାବାରେ!